ଆଜିକାଲି ସାର ରେଟ୍ କେତେ? ସାର ରେଟ୍ କେତେ? ନା ବଟିଆ ଯିବ ଏଟା କଣ ହବ? ଏଇଟା ଭାଇପୁଅର ଭାଇପୁର ଇଏ ଯୋଉ 225 ଆମ ଗାଡ଼ିଟା କଣ ତେଲ ବେ ରାଜମର୍ଚ ମିର ନେଇ ଯା ନାଇଁ କଣ ବା କିଏ ଚାଚି ମିର କେତେ? চিন্তা করি বইছি কিଏ ନେବେ ସବୁ ଛକି ହେଲେ 300 400 ହେଲେ ଲେଖିକି ତାଙ୍କ ନାଁ ଲେଖିକିରି